ନିହାତି ଭାବରେ କମଳାକାନ୍ତ, ଶାରଦୀୟ ପୂଜାର ଶୁଭେଚ୍ଛା। ଏବଂ ଯଦି କହିବା କି ଆମେ ବର୍ତ୍ତମାନ ସାଉଥ କୋଲକାତାର ଜଗନ୍ନାଥ ଘାଟରେ ରହିଛୁ, ଯେଉଁଠିକି ଓଡ଼ିଶାରୁ ଆସନ୍ତି ପୂଜକ। 94 ବର୍ଷ ଧରି ଓଡ଼ିଶାରୁ ହିଁ ଏଠାକୁ ପୂଜକ ଆସିଥାନ୍ତି, ବ୍ରାହ୍ମଣ ଆସନ୍ତି, ପୂଜା କରନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବେ, ଇଏ ହେଉଛି ଜଗନ୍ନାଥ ଘାଟରେ ଥିବା ପୂଜା ପଣ୍ଡାଲ, ଯେଉଁଠିକି ମାଙ୍କର ମହାଷ୍ଟମୀ ପୂଜା ଚାଲିଛି। ଏବଂ ଏଠି ବେଙ୍ଗଲୀ ଅନ୍ୟ ଲୋକମାନେ ବି, ଓଡ଼ିଆ ଲୋକ ଏବଂ ବେଙ୍ଗଲୀ ଲୋକ ମିଶିକି ପୂଜା କରନ୍ତି। ମାଙ୍କର ପୂଜାର୍ଚ୍ଚନା କରାଯାଏ, ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଏ। କିନ୍ତୁ ବ୍ରାହ୍ମଣ ବା ପୂଜକ ଆସନ୍ତି ଓଡ଼ିଶାରୁ, ଓଡ଼ିଶାରୁ ଆସନ୍ତି। ଦୀର୍ଘ 5 ଦିନ ଧରି ଏଠି ପୂଜା କରାଯାଏ। ଏବଂ ଆମେ ପୂଜକଙ୍କ ପାଖକୁ ଯିବା, ଆଜିର ରୀତିନୀତି କୋଉ ପର୍ଯ୍ୟନ୍ତ ଗଲାଣି, ପୂଜା କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି, ଏବଂ ଆଗକୁ କଣ କଣ ସବୁ ଆଜି ପୂଜା କରାଯିବ, ମାଙ୍କ ପାଖରେ ଭୋଗ କଣ ଲଗାଯିବ, ସେ ବାବଦରେ ମଧ୍ୟ ଆଲୋଚନା କରିବା। କାହିଁକି ନା ଓଡ଼ିଶାରୁ ପ୍ରତି ବର୍ଷ ଦୀର୍ଘ 94 ବର୍ଷ ଧରି ଏହି ପୂଜକ ମହାଶୟ ଆସୁଛନ୍ତି ଏଇଠି ପୂଜା କରିବା ପାଇଁ। ଦୀର୍ଘ 94 ବର୍ଷ କମ୍ ନୁହେଁ ଏଇଠି ପୂଜା ଚାଲିଛି ମାଙ୍କର ମଧ୍ୟ, ଆପଣ ଦେଖୁଥିବେ। ଯେହେତୁ ପୁଷ୍ପାଞ୍ଜଳି ସମୟ ହେଇଛି, ପୁଷ୍ପାଞ୍ଜଳି ମଧ୍ୟ ଦିଆ ଚାଲିଛି। ଆଉ କିଛି ସମୟ ପରେ ଯଦି କହିବା, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରୁଛୁ, ଯେହେତୁ ଲୋକଙ୍କର ଭିଡ଼ ଏଇଠି ଅଧିକ ରହିଛି, ସେଥିପାଇଁ ଆମେ ତାପରେ ମାଙ୍କର ପୂଜା ମଧ୍ୟ କୋଉ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ କଣ କଣ ରୀତିନୀତି ସରିଲାଣି ଆଲୋଚନା କରିବା। ଆଜ୍ଞା, ଆପଣ ଦୀର୍ଘ ବର୍ଷ ଧରି ଓଡ଼ିଶାରୁ ଆସୁଛନ୍ତି ଏଠିକି ପୂଜା କରିବା? ଆଜ୍ଞା ଆଜ୍ଞା ଆଜ୍ଞା, କୁହନ୍ତୁ। ଏଠି ଯୋଉ ବଙ୍ଗୀୟ ରୀତିନୀତି ଅନୁସାରେ ପୂଜା କରାଯାଏ ନା, କେମିତି କଣ ପୂଜା କରାଯାଏ ବର୍ତ୍ତମାନ ଅଷ୍ଟମୀ ପୂଜା? ଏଠି ସମସ୍ତ ବଙ୍ଗୀୟ ନୀତି ଅନୁସାରେ ପୂଜା କରାଯାଏ। ଆଉ ବର୍ତ୍ତମାନ ଅଷ୍ଟମୀ ପୂଜା ସକାଳୁ ହେଇଯାଇଛି, ଆଉ ଯୋଉ ପୂଜା ରହିଲା ପୁଣି ରାତିକି ବଳିଫଳି ଗୁଡ଼ାକ ରାତିକି ରହିଛି। ସନ୍ଧି ପୂଜା ଆପଣଙ୍କର 4:45 ସନ୍ଧି ପୂଜା ହେବ, ତାପରେ ରାତିକି ହୋମ ଅଛି, ବଳି ଅଛି। ଭୋଗ ସକାଳୁ ପୁରୀ ଚଣା, ତାପରେ ଆପଣଙ୍କର ହାଲୁଆ ଫାଲୁଆ ଏମିତି ଭୋଗ ହେଇଯାଇଛି, ବୁନ୍ଦିଆ ଫୁନ୍ଦିଆ ନେଇକି ସବୁ ବିତରଣ ହେଇଯାଇଛି। ଆଉ ତାପରେ ଫଳ ଭୋଗ ହବ 4 ପରେ। ଆଉ କବିତା ସ୍ୱାଇଁ ରହିଥିଲେ କୋଲକାତାର ଜଗନ୍ନାଥ ଘାଟରୁ, ଆମେ ଦେଖୁଥିଲେ କିଭଳି ଭାବରେ ପରମ୍ପରା ରହିଛି ସେଠାରେ ଦୁର୍ଗା ପୂଜାର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।